ओडिया पोएट्री को भल पाउथिबा समस्त भाई भौणी को मोर हृदय मीठा मीठा शुभेच्छा आउ नमस्कार। आज गोटे कविता शुणेबी। कवितार शीर्षक अभिलाष। शुणिबा। स्वप्न रे किछि मिठा वार्तालाप मन को आंदोलित करे। शीत दिनर पवन रे बाड़ेई हेउथिबा सोरिष फूलर हस हस मुह उत्फुल्लित करिदिए मन प्राण आउ हृदय। स्वप्न रे किछि मिठा वार्तालाप मन को आंदोलित करे। शीत दिनर पवन रे बाड़ेई हेउथिबा सोरिष फूलर हस हस मुह उत्फुल्लित करिदिए मन प्राण आउ हृदय। निद भांगी जाए खूब एका हो जाए अंधारर कोଳରେ ନିଜକୁ ହଜାଇ ଦିଏ। ନିଦ ଭାଙ୍ଗି ଯାଏ ଖୁବ୍ ଏକା ହୋଇଯାଏ ଅନ୍ଧାରର କୋଳରେ ନିଜକୁ ହଜାଇ ଦିଏ। ଭାବନାର ପ୍ରତିଛବିରେ ଯେତିକି ଖୁସି ଲାଗେ ସେତିକି ଆତ୍ମହରା ହୁଏ। ପୁଣି ସ୍ୱପ୍ନ ଆସେ ଅବଚେତନ ମନରେ ଆନନ୍ଦ ଦିଏ ଲୁହ ଦିଏ ଛନ୍ଦ ରାଗିଣୀର ତାଳେ ମଧୁର ମୂର୍ଚ୍ଛନା ତୋଳେ। ପୁଣି ସ୍ୱପ୍ନ ଆସେ ଅବଚେତନ ମନରେ ଆନନ୍ଦ ଦିଏ ଲୁହ ଦିଏ ଛନ୍ଦ ରାଗିଣୀର ତାଳେ ମଧୁର ମୂର୍ଚ୍ଛନା ତୋଳେ। ଇନ୍ଦ୍ରଧନୁର ସାତ ରଙ୍ଗରେ ତୁମ ମୁହଁ ଦିଶିଯାଏ। କୋଇଲିର କୁହୁତାନେ କାହିଁକି କେଜାଣି ତୁମେ ବେଶୀ ମନେ ପଡ଼। କୋଇଲିର କୁହୁତାନେ କାହିଁକି କେଜାଣି ତୁମେ ବେଶୀ ମନେ ପଡ଼। ଯେତେ ଦୁଃଖ କଷ୍ଟ ଆସୁ ପଛେ ନୀରବରେ ତୁମକୁ ଖୋଜୁଥିବି ରାତ୍ରିର ଘନ ଅନ୍ଧକାରେ ଆଉ ଜୀବନର ଶେଷ ମୁହୂର୍ତ୍ତରେ। କବିତାଟି କେମିତି ଲାଗିଲା ଆପଣଙ୍କ ମତାମତ ନିଶ୍ଚୟ ଦେବେ। ସମସ୍ତଙ୍କୁ ମୋର ହୃଦୟରୁ ଧନ୍ୟବାଦ। ଜୟ ଜଗନ୍ନାଥ।